ଦେଖନ୍ତୁ କୋଉଭଳି ଭାବରେ ପୋଲିସ ମାଡ଼ରେ ଇଏ ଆଖି ମୋର ଏଠି ଏମିତି ଲାଲ ପଡ଼ିଛି। ଏ ଯୋଉ ଅତ୍ୟାଚାର ଆମ ଉପରେ କରାଯାଇଛି, ଯୋଉଭଳି ଭାବରେ ପୋଲିସ ଏଠି ମାତ୍ରାଧିକ ଅତ୍ୟାଚାର କଲା, ଆଜି ଓଡ଼ିଶା ଭଳି ଲାଗୁନାହିଁ, ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉଭଳି ଭାବରେ ଘଟଣା ଘଟିଲା ଆଜି ଅତ୍ୟନ୍ତ ଦୁଃଖଦ। ଏଠି ଗୋଟେ ପ୍ରକାର ଆପଣ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, ଏ ସମ୍ବିଧାନ ଦେଇଛି, ଏ ଦକ୍ଷତା ସମସ୍ତ ଏଇ ଅଧିକାର ସମସ୍ତଙ୍କୁ ଦେଇଛି ଗଣତନ୍ତ୍ର। କିନ୍ତୁ ଆଜ୍ଞା, ଏଠି ଯେତେବେଳେ ଜଣେ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି, ତାଙ୍କୁ ଗିରଫ କରାଯାଉନାହିଁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବିରୋଧୀ ଦଳ ଯେତେବେଳେ ସାମ୍ନାକୁ ଆସୁଛି ତାଙ୍କ ଉପରେ ଆକ୍ରମଣ କରାହେଉଛି। ଇଏ ଦେଖନ୍ତୁ, ଇଏ ପୁରା ବିଜୁ ଜନତା ଦଳର ଶାସନ ସମ୍ପୂର୍ଣ୍ଣ ଭାବରେ ପୋକ ଖାଇସାରିଲାଣି। ଏମାନେ କେଉଁ ଆଧାରରେ ଗଣତାନ୍ତ୍ରିକ ସରକାର ବୋଲି ନିଜକୁ କହୁଛନ୍ତି ସିଏ ହିଁ ଜାଣିଥିବେ। ଏଠି ଯିଏ ଅତ୍ୟାଚାର କଲା ତାକୁ ସୁରକ୍ଷା ଦିଆହେଉଛି, ଯେଉଁମାନେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଜି ଆମର କର୍ମୀମାନଙ୍କ ଉପରେ ମାତ୍ରାଧିକ ଆକ୍ରମଣ କରାଗଲା, କ'ଣ ପାଇଁକି ନା ଆମେ ମମିତା ପାଇଁ ନ୍ୟାୟ ମାଗିଲୁ, କ'ଣ ପାଇଁ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସିକିରି ବିବୃତି ଦିଅନ୍ତୁ, ଗୃହ ବିଭାଗର ମନ୍ତ୍ରୀ ମମିତା ଉପରେ ଏଡ଼େ ବଡ଼ ଘଟଣା ଘଟିଲା, ଟିକେ ମୁହଁ ଖୋଲି ଦୀପଦ କଥା କୁହନ୍ତୁ, କ୍ୟାସେଟ୍ ନ ବଜାନ୍ତୁ। ଅଥଚ ଆମ ଉପରେ ଅତ୍ୟାଚାର ହେଉଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ର ଖୋଲେ ଆମ ବୁଲୁଛନ୍ତି। ପ୍ରତାପ ଜେନା ଯିଏ 4-4 ମର୍ଡରରେ ସାମିଲ, ଯାହାଙ୍କ ନାଁରେ JBFC କୋର୍ଟ ମଧ୍ୟ କହିସାରିଲେଣି, ସିଏ ଖୋଲେ ଆମ ବୁଲୁଛନ୍ତି। ତାଙ୍କ ଚାରିପଟେ ତ ପୋଲିସ ବଳୟ ନାହିଁ, ଯଦି ଅଛି ତାଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ତାଙ୍କୁ କେଉଁଦିନ ପୋଲିସ ଗିରଫ କରିବ, କେଉଁଦିନ ଦିବ୍ୟଶଙ୍କରକୁ ଗିରଫ କରାଯିବ, କେଉଁଦିନ ପରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅରୁଣ ସାହୁକୁ ଗିରଫ କରାଯିବ, ଏ ପ୍ରଶ୍ନ ଆଜି 4.5 କୋଟି ଓଡ଼ିଆ ପଚାରୁଛନ୍ତି। ଆଉ ଇଏ ସରକାରର ମୂଳୋତ୍ପାଟନ ନ ହେବା ଯାଙ୍କେ ଆମର ଆନ୍ଦୋଳନ ଜାରି ରହିବ।